ଇସ୍ପାତ ମାର୍କେଟର କୁକୁଡ଼ା ଦୋକାନୀଙ୍କ ଦ୍ୱାରା ମୃତ କୁକୁଡ଼ା ଫୋପଡ଼ାଗଲା। ସପ୍ତାହନ୍ତ ସଟ୍ଡାଉନ୍ ସମୟରେ ରବିବାର ଦିନ ଇସ୍ପାତ ସହର ରାଉରକେଲାର ଆମ୍ବାଗାନ ଅଞ୍ଚଳରେ ଏକ କୁକୁଡ଼ା ବିକ୍ରୟ ଦୋକାନ ପକ୍ଷରୁ ମୃତ କୁକୁଡ଼ାମାନଙ୍କୁ ଫୋପଡ଼ା ଯାଇଥିଲା। ସୂଚନା ମୁତାବକ ମହାପାତ୍ର ବ୍ରଲର ଦୋକାନ ସତ୍ତାଧିକାରୀ ତାଙ୍କ ଦୋକାନରେ ରହିଥିବା କିଛି କୁକୁଡ଼ା ମରିଯାଇଥିବା ସୂଚନା ପାଇଥିଲେ। ସପ୍ତାହନ୍ତ ସଟ୍ଡାଉନ୍ ଯୋଗୁଁ ଶନିବାର ଓ ରବିବାର ଦିନ ସମସ୍ତ ଦୋକାନ ବନ୍ଦ ଯୋଗୁଁ ଏହି ବ୍ରଲର ଦୋକାନ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଦୋକାନରେ ରହିଥିବା କିଛି ବ୍ରଏଲର କୁକୁଡ଼ା ମରିଯାଇଥିବା ସମ୍ପର୍କରେ ସୂଚନା ପାଇବା ପରେ ଏଗୁଡ଼ିକୁ ବାହାର କରିବା ନିମନ୍ତେ ସମ୍ପୃକ୍ତ ଦୋକାନୀ ମହାନଗର ନିଗମର ଏନ୍ଫୋର୍ସମେଣ୍ଟ ଟିମ୍ ସହିତ ଯୋଗାଯୋଗ କରିଥିଲେ। ଏନ୍ଫୋର୍ସମେଣ୍ଟ ଟିମ୍ର ଉପସ୍ଥିତିରେ ମୃତ କୁକୁଡ଼ାଗୁଡ଼ିକୁ ଫୋପଡ଼ା ଯାଇଥିଲା। ଏହି କୁକୁଡ଼ାଗୁଡ଼ିକ କୌଣସି କାରଣରୁ ମରିଯାଇଥିଲେ ଏ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିନାହିଁ। ସକାଳୁ ଆରଏମ୍ସିର ଏନ୍ଫୋର୍ସମେଣ୍ଟର କାର୍ଯ୍ୟକ୍ରମ ଚାଲିଥିଲା, ଦେଖିଲେ ଦୋକାନଟା ଖୋଲା ଥିଲା। ତଦାରଖ କରିବାର ଜଣାପଡ଼ିଲା ଯେ କିଛି କୁକୁଡ଼ା ମରିଯାଇଥିଲେ, ଯେଉଁଟାକୁ ସେ ଡିସ୍ପୋଜ୍ କରିବ ବୋଲି ଆମକୁ ଜଣେଇଲା ଦୋକାନ ମାଲିକଟା। ଆମେ ତାକୁ ଆନ୍ସର୍ କଲୁ, ସେ ଆମ ସାମ୍ନାରେ ଯେଉଁ ମରିଯାଇଥିବା କୁକୁଡ଼ା ଗୁଡ଼ାକ ଡ୍ରେନ୍ରେ ସେ ଡିସ୍ପୋଜ୍ କଲା। ନା ଆମେ ଆମେ ଦେଖି କିଛି କେହି କଷ୍ଟମର୍ ନଥିଲେ, ଯଦି ସେ କାଳେ କରିବ ବୋଲି ଆମେ ଆମ ସାମ୍ନାରେ ହିଁ ସେଗୁଡ଼ା ନଷ୍ଟ କରେଇଲୁ। ତ ସେ ଆମ ସାମ୍ନାରେ ସେ ତା'ର ଯେଉଁ ମରିଯାଇଥିବା କୁକୁଡ଼ା ଗୁଡ଼ାକ ସେ ଡ୍ରେନ୍ରେ ଫୋପାଡ଼ିକି ତାକୁ ନଷ୍ଟ କଲା, ଏବଂ କୁକୁରମାନଙ୍କୁ ଯେଉଁ ଆଖପାଖ କୁକୁରମାନେ ସେ ତାକୁ ଖାଇବାକୁ ଦେବ ସେ କହିଲା ଆଉ ଫୋପାଡ଼ିଲା ମଧ୍ୟ।